ଛୋଟ ଏକ ପାହାଡ଼ି ନାଳ ଉପରେ ତିଆରି ହୋଇଛି ସୁନ୍ଦର ଏକ ବାଉଁଶ ପୋଲ। ଏହା ସମସ୍ୟାର ସ୍ଥାୟୀ ସମାଧାନ କରିନପାରିଲେ ହେଁ ବର୍ଷା ଦିନେ ଧନ ଓ ଜୀବନର କରିପାରୁଛି ସୁରକ୍ଷା। ଏହାକୁ ସରକାର ନୁହଁ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲେ ପଞ୍ଚାୟତ ତୁଣ୍ଡ ଗାଁର ବାସିନ୍ଦା। ଗାଁର 40 ଅଧିକ ପରିବାର 4-5 ଦିନ ଶ୍ରମଦାନ ଜରିଆରେ ଏହି ପୋଲ ନିର୍ମାଣ କରି ଆରମ୍ଭ କରିଛନ୍ତି ଯାତାୟତ। କାଠ ବାଉଁଶ ଦଉଡ଼ି ଓ ଲୁହାକଣ୍ଟାର ବ୍ୟବହାର କରି ତିଆରି ହୋଇଥିବା ପୋଲ ଉପରେ ଏବେ ଲୋକଙ୍କ ସହ କରିପାରୁଛି ବାଇକ। ଗାଁରୁ ପଞ୍ଚାୟତ ହାଟ ସ୍କୁଲ ଓ ଡାକ୍ତରଖାନା ଯିବାକୁ ହେଲେ ଏହି ପାହାଡ଼ି ନାଳ ଅତିକ୍ରମ କରିବାକୁ ହୋଇଥାଏ। ତେଣୁ ଏହି ନାଳ ଉପରେ ବ୍ରିଜ୍ଟିଏ ତିଆରି ପାଇଁ ଦାବି ଥିଲା, କିନ୍ତୁ ଶୁଣୁନଥିଲା ସରକାର ବୋଲି କହିଛନ୍ତି ଗ୍ରାମବାସୀ। କୌଣସି ସୁବିଧା ସୁଯୋଗ ଆମକୁ ଦେଇନାହିଁ। ଆଜି ଏ ବ୍ରିଜ୍ ତିଆରି କରିଛନ୍ତି ପିଲାମାନେ ସମସ୍ତେ ଏକ ହେଇକରି 40-50 ପିଲା, ତେଣୁକରି କେ ମଲେ ମଦ ଏଇଟା ନେଇ ହେବ କି କେ କିସଲେ ନେଇ ହେବ ବୋଲି ଏଇଟା ତିଆରି କରାହେଇଛି। ଚାନ୍ଦା ବଦା କରିକରି ଏ ବ୍ରିଜ୍ଟା କରୁଛୁ। ଚଳପତ୍ର ଆଣିବା ପାଇଁ ଅସୁବିଧା କି ଗୋଟେ ନର୍ମ ଅଛି, ଶାଗ ଡାଲ କିଛି ଯାଆସ କରିବା ପାଇଁ ମଧ୍ୟ ଅସୁବିଧା। ତୁଣ୍ଡ ଗାଁରେ ରହନ୍ତି 40 ପରିବାରର 200 ଲୋକ। ଏପଟେ ଗାଁ, ସେପଟେ ପଞ୍ଚାୟତ ହାଟ ସ୍କୁଲ ଆଉ ଡାକ୍ତରଖାନା, ମଝିରେ ପ୍ରବାହିତ ପ୍ରଖର ସ୍ରୋତ ପାହାଡ଼ି ନାଳ। ଗାଁ ପାଇଁ ସଡ଼କଟିଏ ନଥିବାରୁ ଲୋକେ କାଦୁଅ ରାସ୍ତାରେ ଚାଲି ଚାଲି ସେପଟକୁ ଯାଆନ୍ତି। ନାଳ ଉପରେ ବ୍ରିଜ୍ ନଥିବାରୁ ଗାଁରେ ପହଞ୍ଚିପାରେନି ଆମ୍ବୁଲାନ୍ସ, ରୋଗୀକୁ ବୋହି ବୋହି ନେବାକୁ ହୋଇଥାଏ। ବର୍ଷ ବର୍ଷ ଏଭଳି ସମସ୍ୟା ଥିବାରୁ ଗାଁ ଲୋକଙ୍କ ଦାବି ଥିଲା ନାଳ ଉପରେ ସେତୁଟିଏ ତିଆରି ହେଉ। ଏହି ଦାବି ନେଇ ଲୋକେ ଗତ ନିର୍ବାଚନରେ ଭୋଟ୍ ବର୍ଜନ ମଧ୍ୟ କରିଥିବା କହନ୍ତି, କିନ୍ତୁ ସରଳ ଏହି ଆଦିବାସୀ ଗାଁର ଭୋଟ୍ ବର୍ଜନ ନିଷ୍ପତ୍ତି ପ୍ରଶାସନ କିମ୍ବା ରାଜନେତାଙ୍କ ଜଡ଼ତାକୁ ଭାଙ୍ଗି ପାରିନଥିଲା। ଏହି ଗାଁରେ ଏବେ ବି ସଡ଼କ, ବିଜୁଳି, ପାଣି ଆଉ ଆବାସ ଯୋଜନା ଅଛୁଆଁ ହୋଇ ରହିଥିବା କହିଛନ୍ତି ଗ୍ରାମବାସୀ। ଶେଷରେ ସରକାର ନ ଶୁଣିବାରୁ 25,000 ଟଙ୍କା ଖର୍ଚ୍ଚ କରି ବାଉଁଶ ପୋଲ ତିଆରି ହୋଇଥିବା ସେମାନେ କହିଛନ୍ତି। ତେଣୁ ଗ୍ରାମରେ କୌଣସି ରାସ୍ତାର ସୁବିଧା ନାହିଁ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଗୋଟିଏ ରାସ୍ତା ଅଛି, ଆଉ କୌଣସି ରାସ୍ତା ନାହିଁ। ସେ ରାସ୍ତାରେ 4-5 ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛୁ। ସେ ରାସ୍ତା ନଦୀ ଆଇଲେ ବେଲେ କାଦୁଅ ହୋଇଯାଉଛି, ମଣିଷ ଚାଲି ଯାଇ ହେଉନି, ଗାଡ଼ି ଘୋଡ଼ା ଆଣି ହେଉନାହିଁ। ଆମ୍ବୁଲାନ୍ସକୁ ଫୋନ୍ କଲେ ଡେଲିଭରି ପେସେଣ୍ଟ ନେବା ପାଇଁ ଆସୁନାହିଁ, ଆଉ ଗାଁ ଭିତରକୁ ପଶିପାରୁନାହିଁ। ସେଥିପାଇଁ ଆମେ ନିଜେ ଚିନ୍ତା କରିକି ଜିନିଷଟା ବନେଇଛୁ। ଆଉ ଯୋଜନାଠାରୁ ଯୋଜନା ଦୂରରେ ଥିବା ତୁଣ୍ଡ ଗାଁର ତୁଣ୍ଡ ଯେଉଁଦିନ ଶାଣିତ ହେବ, ହୁଏତ ସେହିଦିନ ପ୍ରଶାସନର ଭାଙ୍ଗିବ କୁମ୍ଭକର୍ଣ୍ଣ ନୀତ। ତେବେ ତା ପୂର୍ବରୁ ଜୀବନ ବଞ୍ଚାଇବା ପାଇଁ ଲୋକଙ୍କ ବାଉଁଶ ପୋଲ ନିର୍ମାଣ ସୁନ୍ଦର ଏକ ଉଦାହରଣ ସୃଷ୍ଟି କରିଛି। ଜୀବନକୁ ବାଜି ଲଗାଇ ଗ୍ରାମବାସୀମାନେ ନିର୍ମାଣ କରିଥିବା ବାଉଁଶ ପୋଲ ଉପରେ ଏବେ ପାର ହେଉଛନ୍ତି ଅନେକ ଗ୍ରାମବାସୀ। ବାରମ୍ବାର ଗୁହାରି କଲା ପରେ ବି ନା ପଡ଼ୁଛି ପ୍ରଶାସନର ନଜର, ନା ସରକାରଙ୍କର। ତେବେ ସବୁଠାରୁ ବଡ଼ ପ୍ରଶ୍ନ କ'ଣ, ଭବିଷ୍ୟତରେ ନିର୍ମାଣ ହେବ କି ଏଇ ନଦୀ ଉପରେ ପୋଲଟିଏ, ନା ଏଇ ବହିଯାଉଥିବା ନଦୀ ଉପରେ ପୁଣି ଚାଲିଯିବ ଅନେକ ମୂଲ୍ୟବାନ ଜୀବନ। କାଶୀପୁର ରାଜେଶ କୁମାର ପାତ୍ର, ଅର୍ଗସ୍ ନ୍ୟୁଜ୍।